ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ମିନି ବ୍ଲଗ। 2 ଦିନ ହେଲା ମୋର ଦେହ ଖରାପ ଥିବାରୁ ମୋ ବ୍ଲଗ ଆସିପାରୁନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଜି ମୁଁ ସକାଳୁ ଉଠିକି ପ୍ରଥମେ 2 ଗ୍ଲାସ ପାଣି ପିଇଲି। ତାପରେ ମୁଁ ଫ୍ରେଶ ହୋଇକି ବାହାରକୁ ଆସିଗଲି ଟିକେ ୱାର୍କଆଉଟ କରିବା ପାଇଁ। ୱାର୍କଆଉଟ କରିସାରିବା ପରେ ମୋତେ ଆମ ପଦରକୁ ଯିବା ପାଇଁ ଇଚ୍ଛା ହେଲା, ତ ମୁଁ ମୋର ସୁପର ବାଇକ୍ କାଢ଼ିଲି। ତାପରେ ମୁଁ ମୋର ସୁପର ବାଇକ୍ ଧରିକି ବାହାରି ଗଲି ଆମ ପଦରକୁ। ମୋର ସବୁ ସାଙ୍ଗମାନଙ୍କ ପାଖରେ ବାଇକ୍ ଅଛି, କିନ୍ତୁ ମୋ ପାଖରେ ନାହିଁ, ତ ମୁଁ ମୋର ସାଇକେଲକୁ ହିଁ ସୁପର ବାଇକ୍ ମାନୁଛି। ଆମେ ଗରିବ ଲୋକ, କଣ କରିବା? ଆମ ପାଖରେ ଯେତିକି ଥାଏ, ଆମେ ସେତିକିରେ ହିଁ ଖୁସି ରହୁ। ଆମ ପଦରରେ କିଛି ସମୟ ବୁଲାବୁଲି କରିସାରିବା ପରେ ମୋତେ ବହୁତ ଜୋରରେ ଶୋଷ ଲାଗିଲା। ତାପରେ ମୁଁ ଦେଖିଲି ଆମ ପଦର ପାଖରେ ମୋଟର ଲାଗିଛି, ତ ମୁଁ ଏଠିକି ଆସିଗଲି ପାଣି ପିଇବା ପାଇଁ। ମୁଁ ଆଜି ସନ୍ଧ୍ୟାବେଳେ ବାହାରକୁ ଆସି ଯାଇଥିଲି ଟିକେ ବୁଲିବା ପାଇଁ, କିନ୍ତୁ ଆଜି ହଠାତ୍ ମୋର ପିଲାବେଳର ସାଙ୍ଗମାନଙ୍କ ସହ ଦେଖା ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେମାନଙ୍କ ସହ ମିଳାମିଶି କରି ମୋତେ ବହୁତ ଭଲ ଲାଗିଲା। ଆଉ ସେମାନେ କହିଲେ, "ଆମେ ତ ବ୍ଲଗ ଦେଖୁଛୁ, ଆମକୁ ବହୁତ ଭଲ ବି ଲାଗୁଛି।" ତାପରେ ଆମ ଗାଁରେ ଆଜି ଭୋଜି ଥିଲା, ତ ଆସି ଯାଇଥିଲୁ ଆମେ ଭୋଜି ଖାଇବା ପାଇଁ। ଭୋଜି ଏତେ ଟେଷ୍ଟ ଥିଲା ଯେ ଆମ କ୍ୟାମେରାମ୍ୟାନ କହିଲେ, "ମୁଁ ଆହୁରି ଦୁଇଥର ଖାଇବି।"